ରାଜ୍ୟରେ ବର୍ଷା ବିପାତ ଆଜି ଲଘୁଚାପର ରୂପ ନେବ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 10 ତାରିଖ ଯାଏ ପ୍ରବଳ ବର୍ଷିବ। ସେପଟେ ଲଗାଣ ବର୍ଷାରେ ଭାସିଲା ଅଧା ଓଡ଼ିଶା। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପ୍ରଜାତନ୍ତ୍ର ଖବରକାଗଜର 75ତମ ପ୍ରତିଷ୍ଠା ଦିବସରେ ହେବେ ସାମିଲ। କରିବେ ନେତାଜୀଙ୍କ ଜନ୍ମସ୍ଥାନ ପରିଦର୍ଶନ। ରାଜ୍ୟ ବିଜେପି କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ। ଆଜି ନୀତି ଆୟୋଗର 7ମ କାଉନ୍ସିଲ୍ ବୈଠକ। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଯୋଗଦେବେ ନୀତି ଆୟୋଗର ସମସ୍ତ ସଦସ୍ୟ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସହଯୋଗ ନେଇ ହେବ ଆଲୋଚନା। ଆଜି ଇସ୍ରୋ ପକ୍ଷରୁ ଲଞ୍ଚ ହେବ ଆଜାଦି ସାଟେଲାଇଟ୍। ଏହାକୁ ପ୍ରସ୍ତୁତ କରିଛନ୍ତି 75ଟି ସ୍କୁଲର 750 ଜଣ ଛାତ୍ରଛାତ୍ରୀ। 8 କେଜି ଓଜନର ସାଟେଲାଇଟ୍ରେ ରହିଛି ସେଲ୍ଫି କ୍ୟାମେରା। ପୂର୍ବାହ୍ନ 9:18ରେ ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ହେବ ଉତ୍କ୍ଷେପଣ। ଏବଂ ବର୍ମିଂହୋମ୍ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତର ସଫଳତା ଜାରି। 9ମ ଦିନରେ କୁସ୍ତିରେ ଭାରତକୁ ମିଳିଛି 3ଟି ସ୍ୱର୍ଣ୍ଣ ଓ ଗୋଟିଏ କାଂସ୍ୟ। 13 ସ୍ୱର୍ଣ୍ଣ, 11 ରୌପ୍ୟ ଓ 16 ବ୍ରୋଞ୍ଜ ପଦକ ସହ ମୋଟ 40 ପଦକ ପାଇ ପଞ୍ଚମ ସ୍ଥାନରେ ଭାରତ।